ସାହିତ୍ୟ ଦର୍ପଣ ପୁସ୍ତକର ରଚୟିତା କିଏ? ଉତ୍ତର ବିଶ୍ୱନାଥ କବିରାଜ। ସର୍ବପ୍ରଥମ ହିନ୍ଦୀ ଗଳ୍ପର ନାମ କ'ଣ? ଉତ୍ତର ଲଡ଼କି କି ବାହାଦୁରୀ। ମାଟି ମୋଟାଳର ଲେଖକ କିଏ? ଉତ୍ତର ଗୋପୀନାଥ ମହାନ୍ତି। ସତ୍ୟାର୍ଥ ପ୍ରକାଶର ଲେଖକ କିଏ? ଉତ୍ତର ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କୁଳବୁଦ୍ଧ ପୁସ୍ତକ ପାଇଁ କିଏ ଶାଳା ପୁରସ୍କାର ପାଇଥିଲେ? ଉତ୍ତର ସୁରେନ୍ଦ୍ର ମହାନ୍ତି। ମାଟିର ମଣିଷ ଉପନ୍ୟାସ କିଏ ଲେଖିଛନ୍ତି? ଉତ୍ତର କାଳନ୍ଦୀଚରଣ ପାଣିଗ୍ରାହୀ। କିଶୋର ଚନ୍ଦ୍ରାନନ ଚମ୍ପୁ କିଏ ରଚନା କରିଥିଲେ? ଉତ୍ତର କବି ସୂର୍ଯ୍ୟ ବଳଦେବ ରଥ। ଲଛମାର ଲେଖକ କିଏ? ଉତ୍ତର ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଉତ୍ତର ବିବେକୀ। ଓଡ଼ିଆ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ଉତ୍ତର ପଦ୍ମମାଳୀ। ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ? ଉତ୍ତର ଜ୍ଞାନରଣ। ମାତୃଭୂମିର ପ୍ରତିଷ୍ଠାତା କିଏ? ଉତ୍ତର ବାଳକୃଷ୍ଣ କର। ଲକ୍ଷ୍ମୀ ପୁରାଣର ରଚୟିତା କିଏ? ଉତ୍ତର ବଳରାମ ଦାସ। ସାହିତ୍ୟ ପାଇଁ ଭାରତର କିଏ ନୋବେଲ ପୁରସ୍କାର ପାଇଛନ୍ତି? ଉତ୍ତର ରବୀନ୍ଦ୍ରନାଥ ଠାକୁର। ସାହିତ୍ୟରେ ରସ କେତେ ପ୍ରକାର ଓ କ'ଣ କ'ଣ? ଉତ୍ତର 9 ପ୍ରକାରର। ଆଦିରସ, ବୀର, କରୁଣ, ରୌଦ୍ର, ଅଦ୍ଭୁତ, ଭୟାନକ, ହାସ୍ୟ, ବୀଭତ୍ସ ଓ ଶାନ୍ତ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷର ପ୍ରଣେତା କିଏ? ଉତ୍ତର ଗୋପାଳଚନ୍ଦ୍ର ପ୍ରହରାଜ। ଆନନ୍ଦମଠର ରଚୟିତା କିଏ? ଉତ୍ତର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। ସାରଳା ପୁରସ୍କାରର ପ୍ରତିଷ୍ଠାତା କିଏ? ଉତ୍ତର ବଂଶୀଧର ପଣ୍ଡା। ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।